आमे वर्तमान केन्दुझर स्नान मंडप रे अछु एवं आज तीनि ठाकुर वर्तमान सकाळे उजी सात्रा परे उजी अवकाश हेतला ता परे लुगा लागी एवं धाडी पहंडरी आसीकी आज वर्तमान स्नान मंडप रे पहुंची जंती एवं तीनि ठाकुर स्नान मंडप पहुंचला परे वर्तमान तांकर उजी बहुत प्रतीक्षित स्नान मध्य आरंभ होई जीव दीर्घ 2 वर्ष परे जो कोरोना कटकणा पई जो बंद हेई रहितला केन्दुझर रे कौ सारा राज्य रे सारा देश रे जो बंद पूरी छडा सब रे बंद हेई की रहितला जो जेहेतु गुटे माने भक्तमान कर अंत घटीची ହେଉଛି ଦୀର୍ଘ 2 ବର୍ଷ ପରେ ଠାକୁର ମାନେ ଠାକୁରମାନଙ୍କ ସହିତ ଗୋଟେ ମାନେ ପୁନର୍ମିଳନ ଅତି ପାଖରୁ ତାଙ୍କୁ ହେଉଛି ଆଲିଙ୍ଗନ ରହୁଛି ଯେଉଁ ରହିଛି ତାଙ୍କର ସେଇଥିପାଇଁ ତାଙ୍କର ଗୋଟେ ଅପେକ୍ଷାର ଅନ୍ତ ଘଟିଛି ଯେଉଁମାନେ ଆଜି ଉତ୍ସବ ମୁଖରିତ ହେଇଛି ଏବଂ ସମସ୍ତେ ଭାରି ଖୁସି ଅଛନ୍ତି ଭକ୍ତମାନେ ବିଶେଷ କରି ଭକ୍ତମାନେ ଦର୍ଶକମାନେ ଆଜି ଠାକୁରଙ୍କ ପାଖକୁ ଦୌଡ଼ି ଆସିଛନ୍ତି କାହିଁ କେଉଁ ଦୂରରୁ ଯେ ଠାକୁରଙ୍କ ସହିତ ଟିକେ ଆଲିଙ୍ଗନର ସୁଯୋଗ ମିଳିବ ଏବଂ ଅତି ତାଙ୍କ ଚର୍ମ ଅକ୍ଷୁରେ ଯେ ଚର୍ମ ଚକ୍ଷୁରେ ଆଜି ଠାକୁରଙ୍କୁ ଦେଖିବାର ଦର୍ଶନ ହେଉଛି ଇଏ ମଧ୍ୟ ପାଇବେ ହେଉଛି ସୁଯୋଗ ମଧ୍ୟ ପାଇବେ ତେବେ ହେଉଛି ବର୍ତ୍ତମାନ ହେଉଛି କେନ୍ଦୁଝରର ଯେଉଁ ଶ୍ରୀ ଶ୍ରୀ ବଳଦେବଜୀଙ୍କର ରାଷ୍ଟ୍ର ଦେବତା କେନ୍ଦୁଝରର ରାଷ୍ଟ୍ର ଦେବତା ସେ ଆଜି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ତାଙ୍କୁ ଧାଡ଼ି ପହଣ୍ଡରେ ଆଣିକି ସମସ୍ତେ ହେଉଛି ପହଣ୍ଡିଆମାନେ ପହଞ୍ଚି ସାରିଛନ୍ତି ହେଉଛି ସ୍ନାନ ମଣ୍ଡପ ଉପରେ ଏବଂ ତାଙ୍କର ବର୍ତ୍ତମାନ ଲୁଗା ଲାଗି ଚାଲିଛି ଏବଂ ଏହାପରେ ସ୍ନାନ ମଧ୍ୟ ଆରମ୍ଭ ହେବ ତେବେ ଆମେ ଏହି ସ୍ନାନ ବିଷୟରେ ଆମ ଯେଉଁ ପୁରୋହିତ ଅଛନ୍ତି ରାଜପୁରୋହିତ ତାଙ୍କ ପାଖକୁ ସିଧାସଳଖ ପ୍ରତିକ୍ରିୟା ନେବା କ'ଣ କହିବେ କିପରି ହେଉଛି ଆଜି ଆମର ଭୋର 5ଟାରୁ ପ୍ରଥମେ ଅବକାଶ ମଙ୍ଗଳ ଆଳତୀ ସୂର୍ଯ୍ୟ ପୂଜା ପାର୍ଶ୍ୱ ଦେବାଦେବୀ ପୂଜା ଏସବୁ ସରିବା ପରେ ସିଂହାସନରେ ରାଜାଙ୍କ ଦ୍ୱାରା ପୁଷ୍ପାଞ୍ଜଳି କରାଗଲା ପୁଷ୍ପାଞ୍ଜଳି ପରେ ପ୍ରଭୁ ବଳଦେବଜୀଉ ମା' ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥ ସେମାନେ ଚକା ଛାଡ଼ିଲେ ମୁଖଶାଳାରେ ଆମ ଚକା ବିଢ଼ା କାର୍ଯ୍ୟକ୍ରମ ହେଲା ଚକା ବିଢ଼ା ସରିବା ପରେ ରାଜାଙ୍କର ପୁନର୍ବାର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଥିଲା ରାଜା ପୁଷ୍ପାଞ୍ଜଳି ଦେବା ପରେ ଧାଡ଼ି ପହଣ୍ଡିରେ ପ୍ରଭୁ ବଳଦେବଜୀଉ ମା' ସୁଭଦ୍ରା ପ୍ରଭୁ ଜଗନ୍ନାଥ ଏବଂ ସୁଦର୍ଶନ ଇଏ ସ୍ନାନ ମଣ୍ଡପକୁ ବିଜେ କଲେ ବର୍ତ୍ତମାନ ସ୍ନାନ ବେଦୀରେ ଚତୁର୍ଦ୍ଧାମୂର୍ତ୍ତି ଠାକୁର ବିଜେ କରିଛନ୍ତି ଏହାପରେ ଆମର ଘଟ ପୂଜା ଆଳତୀ ହେବ ଆଳତୀ ପରେ ପୁଷ୍ପାଞ୍ଜଳି ଅଛି ଘଟ ପୂଜା ହେବ ଏବଂ 108 ଘରରେ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ କରିବେ ଆମର କେନ୍ଦୁଝରର ବିଶେଷତ୍ୱ ହେଉଛି ଯେ ଏଠି ଭାଇଚାରାକୁ ଗୁରୁତ୍ୱ ଦିଆଯାଇଛି ପ୍ରଥମେ ପୁରୀରେ ଯେପରି ପ୍ରଭୁ ଜଗନ୍ନାଥ 35 ଘରରେ ସ୍ନାନ କରନ୍ତି କିନ୍ତୁ ଆମର କେନ୍ଦୁଝରର ବିଶେଷତ୍ୱ ହେଉଛି ପ୍ରଭୁ ବଳଦେବଜୀଉ 35 ଘରା ପବିତ୍ର ଜଳରେ ସ୍ନାନ କରନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ 33 ଘରରେ ମା' ସୁଭଦ୍ରା 22 ଘରରେ ଏବଂ ପ୍ରଭୁ ସୁଦର୍ଶନ 18 ଘରା ଏଭଳି ମୋଟ 108 ଘରରେ ସ୍ନାନ କରିବେ ସ୍ନାନ କରିବା ପରେ ଆମର ବସ୍ତ୍ର ଲାଗି ପଇଟା ଲାଗି ଏସବୁ ହେବ ତାପରେ ହାତୀବେଶ ହେବ ହାତୀବେଶରେ ଆମର କେନ୍ଦୁଝରର ବିଶେଷତ୍ୱ ହେଉଛି ଯେ ପ୍ରଭୁ ବଳଦେବଜୀଉ ଅଁଳା ପତ୍ରରେ ପ୍ରସ୍ତୁତ ହାତୀ ବେଶ ପରିଧାନ କରନ୍ତି ଏବଂ ପ୍ରଭୁ ଜଗନ୍ନାଥ ତୁଳସୀ ପତ୍ରରେ ପ୍ରସ୍ତୁତ ହୋଇଥିବା ହାତୀ ବେଶରେ ପ୍ରସ୍ତୁତ ରହନ୍ତି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଏହାପରେ ଆମର ଧୂପ ହେବ ଶୀତଳରେ ଧୂପ ହେବ ଆଜି ଅନ୍ନଭୋଗ ଅନ୍ନପ୍ରସାଦ ହେବ ନାହିଁ ଏହା ପରବର୍ତ୍ତୀ ସମୟରେ ଠାକୁରଙ୍କର ବିଶ୍ରାମ ନେବେ ବିଶ୍ରାମ ପରେ ସନ୍ଧ୍ୟାବେଳକୁ ଆମର 14 ଘଡ଼ି ତାଟ ଆଳତୀ ହେବ ଏବଂ ତାଟ ମୁଣୋହି ପରେ ସନ୍ଧ୍ୟା ଆଳତୀ ସନ୍ଧ୍ୟା ଆଳତୀ ପରେ ରାଜାଙ୍କର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଅଛି ଏବଂ ଏହାପରେ ଗୋଟି ପହଣ୍ଡିରେ ପ୍ରଥମେ ବଳଦେବଜୀଉ ତାପରେ ମା' ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥ ଆମର ଅଣସର ପିଣ୍ଡିକୁ ବିଜେ କରିବେ ଏ ହେଉଛି ଆଜିର କାର୍ଯ୍ୟକ୍ରମ